ରାମପୁର ଗାଁର ସୁଜନ ପ୍ରଧାନ। ଆଖପାଖ 50 ଖଣ୍ଡ ଗାଁରେ ସୁନାମ ରହିଛି। ଲୋକମାନେ ତାଙ୍କ ପରିବାରକୁ ବୈକୁଣ୍ଠ ସମାନ ଘର ବୋଲି ଉଦାହରଣ ଦିଅନ୍ତି। ପରିବାର କହିଲେ ବାପ, ମା, ଏକମାତ୍ର ପୁଅ ଓ ଝିଅ। ପରିବାରର ସମସ୍ତଙ୍କ ମଧ୍ୟରେ ଥିଲା ଗଭୀର ସ୍ନେହ। ଦିନେ ଜଣେ ସାଧୁ ତାଙ୍କ ପରିବାରକୁ ଆଗମନ କଲେ। ସମସ୍ତଙ୍କ ଉଚିତ ବ୍ୟବହାର ଓ ଅତିଥି ସମ୍ମାନରେ ସାଧୁ ଜଣକ ବେଶ ଆନନ୍ଦ ହୋଇଗଲେ। ଯିବାବେଳେ ଏକ ଅପୂର୍ବ ଫଳ ଦେଇ ସାଧୁ କହିଲେ, ଏ ଫଳକୁ ନିଅ ଓ ଖାଅ। ଏହାର ସ୍ୱାଦର ତୁଳନା ନାହିଁ। ପୂର୍ବରୁ ତୁମେ ଏମିତି ଫଳ କେବେ ଖାଇନଥିବ। ଏହାର ବିଶେଷ ଗୁଣ ହେଉଛି ବର୍ଷ ବର୍ଷ ଧରି ରହିଲେ ବି ତଟକା ଦେଖାଯିବ। ଫଳକୁ ଘରର ମାଲିକାଣୀ ନିଜ ସ୍ୱାମୀ ପାଇଁ ସାଇତି ରଖିଲେ। ସନ୍ଧ୍ୟାରେ ସ୍ୱାମୀ ଫେରିବାରୁ ତାଙ୍କୁ ଫଳଟିକୁ ଖାଇବାକୁ ଦେଲେ। ସେ ଭାବିଲେ ପ୍ରଥମ ଫଳର ସ୍ୱାଦକୁ ପିଲାମାନେ ଚାଖିବା ଦରକାର। ପ୍ରଥମେ ଝିଅକୁ ଫଳଟିକୁ ଖାଇବାକୁ ଦେଲେ ଝିଅ ମନେ ମନେ ଭାବିଲା ପ୍ରଥମେ ଭାଇକୁ ଫଳଟିକୁ ଖାଇବାକୁ ଅନୁରୋଧ କରିବ। ଭାଇ ଫଳଟିକୁ ଧରି ଭାବିଲା ପରିବାରର କେହି ନ ଖାଇ ସିଏ ଏକା ଖାଇଲେ ଏଇଟା ଘୋର ଅନ୍ୟାୟ ହେବ। ତେଣୁ ସେ ଫଳଟିକୁ ନ ଖାଇ ରଖିଦେଲା। ଏମିତି କିଛି ଦିନ ବିତିଗଲା। ମୂଷାଟିଏ ଆସି ଫଳର କିଛି ଅଂଶକୁ ଖାଇଦେଲା। ଭାଇ ମନରେ ସନ୍ଦେହ ପଶିଗଲା। ଭଉଣୀ ବୋଧହୁଏ ସମ୍ଭାଳି ନ ପାରି ଖାଇଛି, ଚାଖି ଦେଇଛି ବୋଧେ ଟିକେ। ଭାଇ ରାଗିଯାଇ ଭଉଣୀକୁ ଗାଳି ଦେଲା। ଭାଇର ଏଇ ପ୍ରକାର ବ୍ୟବହାର ଭଉଣୀ କଇଁ କଇଁ ହୋଇ କାନ୍ଦିଲା। ମା ଏହା ଶୁଣି ଭାଇ ଉପରେ ବିରକ୍ତି ହେଲେ। ଘର ଭିତରେ ଅଶାନ୍ତି ଲାଗି ରହିଲା। ସନ୍ଧ୍ୟାରେ ବାପା ଘରକୁ ଫେରି ସମସ୍ତ ଘଟଣା ଶୁଣି କହିଲେ, ଏ ବ୍ରହ୍ମାଣ୍ଡରେ ସବୁଠାରୁ ସୁଖୀ ପରିବାର ହେଉଛି ମହାଦେବଙ୍କର। ତାଙ୍କ ପୁଅ ଗଣେଶଙ୍କ ବାହନ ମୂଷା। ମୂଷା ହେଉଛି ମହାଦେବଙ୍କର ଗଳାରେ ଝୁଲୁଥିବା ସାପର ଖାଦ୍ୟ। ସାପ ପୁଣି ହେଉଛି କାର୍ତ୍ତିକଙ୍କ ବାହନ ମୟୂରର ଖାଦ୍ୟ। ପୁଣି ମହାଦେବଙ୍କ ବାହନ ବୃଷଭ ହେଉଛି ମା ପାର୍ବତୀଙ୍କ ବାହନ ସିଂହର ଖାଦ୍ୟ। କିନ୍ତୁ ମହାଦେବଙ୍କ ପରିବାରରେ ସମସ୍ତେ ନିର୍ଭୟରେ ଓ କାହାରି ପ୍ରତି ସନ୍ଦେହ ନ କରି ଶାନ୍ତିରେ ରହନ୍ତି। ଆମ ପରିବାରରେ ଆମେ ସମସ୍ତେ ତ ଗୋଟିଏ ଶ୍ରେଣୀର। କେହି ଖାଦକ ସୂତ୍ରରେ ବନ୍ଧା ନୁହଁ। ତଥାପି କାହିଁକି ତୁମ ଭିତରେ ଅଶାନ୍ତି? ବାପାଙ୍କର କଥାକୁ ପରିବାରର ସମସ୍ତେ ବୁଝିଗଲେ। ସେଇଦିନ ଠାରୁ କିଏ କାହାରିକୁ ସନ୍ଦେହ ନ କରି ଶାନ୍ତିରେ ରହିଲେ। ସେମାନେ ବାହାରେ ଗର୍ବରେ କହନ୍ତି, ଆହା ବୈକୁଣ୍ଠ ସମାନ ଆହା ଅଟେ ଆମ ଘର।